ବହୁତସାରା ମଲ୍ ବୁଲି ବୁଲି ଯଦି ନିଜ ପସନ୍ଦର ଡ୍ରେସ୍ ନ ମିଳିବ କେତେ ମନ ଦୁଃଖ ହେବ କହିଲେ ତ ଆମେ ସହିତ ଆଜି ସେମ୍ ହିଁ ହେଇଛି ଆମେ ଭାଇର ମୋର ଆସିଥିଲୁ ତା ପାଇଁ ଡ୍ରେସ୍ ନେବା ପାଇଁ ବଡ଼ ଭାଇର ଯେହେତୁ ମ୍ୟାରେଜ୍ ଅଛି ସାନ ଭାଇ ପାଇଁ ଡ୍ରେସ୍ ନେବୁ ଏଇଟା ହେଉଛି ଫାର୍ଷ୍ଟ ଡ୍ରେସ୍ ଯେଉଁଟାକି ସେ ଏବେ ଟ୍ରାଏ କରୁଛି ବାକି ଏଇଟା ଭଲ ଲାଗୁନି ତ ଏଇଟା ଆମେ ନେବୁନି ଆଉ ଗୋଟେ ଡ୍ରେସ୍ ଦେଖିବୁ ଏବେ ଏଇଟା ହେଉଛି ସେକେଣ୍ଡ ଡ୍ରେସ୍ଟା ଦେଖିବା ଏଇଟା କେମିତି ଲାଗୁଛି ଏଇଟା ହେଉଛି ତା'ର କୁର୍ତ୍ତାଟେ ଆଉ କୁର୍ତ୍ତା ଉପରେ ଗୋଟେ କ'ଣ ତ ସେ କୋଟ୍ଟା ମୋର ଆଉ ମନେ ନାହିଁ ଆପଣମାନଙ୍କୁ ଯଦି ଜଣା ଅଛି ପ୍ଲିଜ୍ କମେଣ୍ଟ କରିଦେବେ ତ ଏଇଟାକୁ ବି ସେ ପିନ୍ଧିଲା ବାକି ଏଇଟା ଟିକିଏ ତା'ର କ୍ୱାଲିଟିଟା ଭଲ ଲାଗିଲାନି ତା କୋଟ୍ ସହିତ ତ ବାକି ଏଥିରୁ ଗୋଟେ ଆଇଡ଼ିଆ ମିଳିଗଲା କି ଆମେ ଆଉ ଗୋଟେ କୋଟ୍ ନେଇଗଲେ ତା ସହିତ ଆଉ ଗୋଟେ କୁର୍ତ୍ତା ସେଟ୍ କରାଇପାରିବୁ ବାକି ଏ ଡ୍ରେସ୍ଟାର କ୍ୱାଲିଟି ଭଲ ନାହିଁ ଭଲ ଦେଖାଯାଉଥିଲା ତ ଏବେ ଆମେ ଏହି କୋଟ୍ଟା ଦେଖିଲୁ କି ଏଇ କୋଟ୍ ସହିତ ଆମେ ଗୋଟେ କୁର୍ତ୍ତା ସେଟ୍ କରିବୁ ତ ଆମେ ଆଉ ଗୋଟେ କୁର୍ତ୍ତା ଅଲରେଡ଼ି ଆଣିଥିଲୁ ତା ସହିତ ଏଇ କୋଟ୍ଟା ମ୍ୟାଚ୍ ହେଇଯିବ ତ ଏଇଟାକୁ ହିଁ ନେଇଯିବୁ ଏଇଟା ଫାଇନାଲ୍ କଲୁ ତା'ପରେ ରିସେପ୍ସନ୍ ପାଇଁ ଗୋଟେ ବ୍ଲେଜର୍ ଦରକାର ତ ଭାଇ ଏବେ ବ୍ଲେଜର୍ ଦେଖୁଛି ଫାଇନାଲି ଏଇଟା ୱାନ୍ ସଟ୍ କ୍ଲିକ୍ରେ ଏଇଟା ଆମର ପସନ୍ଦ ହେଇଯାଇଛି ତ ସେଇଟା ନେଇଗଲୁ ଏବେ ଆମେ ପଳାଇବୁ ଘରକୁ ଭାଇର ଭାଇ ପୁରା ସୁନ୍ଦର ଦେଖାଯାଉଛି ପୁରା ଚିକ୍ ଚିକ୍ ମାରୁଛି ତ ଆମେ ଏବେ ଚାଲିଲୁ ଘରକୁ ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପ୍ରେସ୍ ଦେବେ ଲାଇକ୍ ଅନ୍ ଫର୍ ମୋର୍ ସଚ୍ ଭିଡ଼ିଓଜ୍ ଥ୍ୟାଙ୍କ ୟୁ ଫର୍ ୱାଚିଂ